ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କାଳିଆ ଶାନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣାର ବିନ୍ଦରେ ସେବକର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଭକ୍ତବନ୍ଧୁ, ପ୍ରତ୍ୟେକ ଭକ୍ତର ଅନ୍ତିମ ଇଚ୍ଛା ଥାଏ ଅନ୍ତେ ନାରାୟଣ ସ୍ମୃତି। ମୃତ୍ୟୁ ସମୟରେ ପ୍ରଭୁଙ୍କ ନାଁ ପାଟିରୁ ବାହାରି ପଡ଼ିବ, ପ୍ରଭୁଙ୍କର ମୁଖାରବିନ୍ଦର ଦର୍ଶନ ମନ ଦର୍ପଣରେ ହେଇଯିବ। ଇଏ କ'ଣ ସମ୍ଭବ? ଜନ୍ମ ଜନ୍ମ ମୁନି ଜପତ କରଇ ଅନ୍ତ ନାମ କହି ଆବତ ନାହିଁ। ଅନ୍ତ କାଳରେ ରାମ ନାମ ପାଟିରୁ ବାହାରୁନି। ଜନ୍ମ ଜନ୍ମାନ୍ତର ଧରି ମୁନି ତପସ୍ୱୀ ଦେବର୍ଷି ମାନେ ତପସ୍ୟା ଆଚରଣ କରୁଛନ୍ତି, କିନ୍ତୁ ଭଗବାନଙ୍କ ନାଁ ପାଟିରୁ ବାହାରିବ ନାହିଁ, ସେଇଟା ସେ ଜାଣନ୍ତି। ଯେଉଁଠି ଅଜାମିଳ ଭଳି ମହାପାପୀକୁ ମଧ୍ୟ ଭଗବାନଙ୍କ ନାଁ ମୁହଁରୁ ବାହାରିଗଲା ଏବଂ ସେ ବିଷ୍ଣୁ ଲୋକ ଗମନ କରିଥିଲା। ଇଏ କେବଳ ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ କୃପା ଛଡ଼ା ଆଉ କିଛି ନୁହେଁ। ହେଲେ କେବେ ଆପଣ ଭାବିଛନ୍ତି ଜଣେ ମୁସଲମାନ ମସଜିଦ ଭିତରେ ରାମ ରାମ କହିବେ ଆଉ ତାଙ୍କର ଦେହ ଛାଡ଼ିଯିବ? ସମ୍ଭବ କି? ସମ୍ଭବ ଆଜ୍ଞା। ଏ କଥାର ସ୍ପଷ୍ଟ ପ୍ରମାଣ ରହିଛି ଏବଂ ଏହା ସମ୍ପୂର୍ଣ୍ଣ ସତ୍ୟ। ଜଣେ ମୁସଲମାନ ଲୋକ ସୁବାନ ମିଆଁ, ଖୋର୍ଦ୍ଧା ନିକଟରେ ଥିବା କେରଙ୍ଗରେ ତାଙ୍କ ଘର, ମୂଳ ନିବାସ ହେଉଛି କେରଙ୍ଗ, ଏବଂ କେରଙ୍ଗ ମସଜିଦରେ ଭଗବାନ ରାମଙ୍କର କଥାକୁ ଶୁଣୁଥିବା ସମୟରେ ତାଙ୍କର ଦେହାନ୍ତ ହୋଇଥିଲା। କିଏ ଭାବିଛନ୍ତି ମସଜିଦରେ ପୁଣି ରାମାୟଣ? ଦର୍ଶକ ବନ୍ଧୁ, କେରଙ୍ଗ ହେଉଛି ଏକ ଭ୍ରାତୃଭାବ ସମ୍ପନ୍ନ ଗ୍ରାମ। ଆଜି ମଧ୍ୟ ଏ ଗାଁରେ ସର୍ବଧର୍ମ ସମନ୍ୱୟକୁ ରକ୍ଷା କରିବା ନିମନ୍ତେ ସମସ୍ତ ଗ୍ରାମବାସୀ ବୃନ୍ଦ ଚେଷ୍ଟିତରତ। ଆଜି ମଧ୍ୟ ଏ ଗାଁରେ ଥିବା ମସଜିଦରେ ରାମ କଥା ଚର୍ଚ୍ଚା ହୋଇଥାଏ। ଆମେ ଯେଉଁ କଥା ବିଷୟରେ ଆପଣଙ୍କୁ ବର୍ଣ୍ଣନା କରୁଛି, ପ୍ରାୟ 40 ବର୍ଷ ତଳର କଥା। ସେ ସମୟରେ ବର୍ତ୍ତମାନ ଯିଏ ଅବସରପ୍ରାପ୍ତ ଶିକ୍ଷକ ମୁସ୍ତାକ ଅହମ୍ମଦ ଖାନ, ସେ ବର୍ତ୍ତମାନ ମଧ୍ୟ କେରଙ୍ଗ ଗାଁରେ ଅଛନ୍ତି। ଆପଣ ଗଲେ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଭେଟିକି ତାଙ୍କୁ ପଚାରି ପାରିବେ। ସେ ମୁସ୍ତାକ ଅହମ୍ମଦ ଖାନ ନିତ୍ୟ ବୈଦେହୀଶ ବିଳାସ, ଯାହାକୁ ଭଞ୍ଜ ରାମାୟଣ ବୋଲି କୁହନ୍ତି, ଗ୍ରାମବାସୀଙ୍କ ନିକଟରେ ଶୁଣେଇଥାନ୍ତି। ଆଉ ଜାଣିଛନ୍ତି ରାମାୟଣ ଚର୍ଚ୍ଚା କେଉଁଠି ହୁଏ? ମସଜିଦ ଭିତରେ। ମସଜିଦ ଭିତରେ ମୁସ୍ତାକ ଅହମ୍ମଦ ଖାନ, ଯିଏକି ଶିକ୍ଷକ, ଓଡ଼ିଆ ଶିକ୍ଷକ, ବିଶିଷ୍ଟ ପାଲାକାର ଭାବରେ ସମଗ୍ର ଖୋର୍ଦ୍ଧା ଅଞ୍ଚଳରେ ଯାହାଙ୍କ ପ୍ରସିଦ୍ଧି ରହିଛି, ପାଲା କରନ୍ତି, ଜାତିରେ ମୁସଲମାନ, ଆଉ ମସଜିଦରେ ରାମ କଥା ଶୁଣାନ୍ତି। ସେ ପ୍ରତିନିତ୍ୟ ଗାଁର ମୁସଲମାନ ଭାଇ ଭଉଣୀମାନଙ୍କୁ ଶୁଣେଇଥାନ୍ତି ରାମ କଥା, ଆଉ ମସଜିଦରେ ମୁସଲମାନ ଭାଇମାନେ ଆସି ଶ୍ରବଣ କରନ୍ତି। 40 ବର୍ଷ ତଳର କଥା। ଏମିତି ଏକ ସନ୍ଧ୍ୟା ସମୟରେ ମୁସ୍ତାକ ଅହମ୍ମଦ ଖାନ ଭଞ୍ଜ ରାମାୟଣ ଶୁଣାଉଛନ୍ତି, ବୈଦେହୀଶ ବିଳାସର ଗୋଟିଏ ଗୋଟିଏ ପଦପଙ୍କ୍ତିକୁ ସାହିତ୍ୟିକ ଢଙ୍ଗରେ ବ୍ୟାଖ୍ୟା କରୁଛନ୍ତି ଏବଂ ତାକୁ ଶୁଣିକିରି ଗ୍ରାମବାସୀମାନେ, ଗାଁର ଭାଇମାନେ, ମୁସଲମାନ ଭାଇମାନେ ରାମ କଥାରେ ଅଭିଭୂତ ହେଉଛନ୍ତି। କାହାର ଆଖି ଲୋତକାପ୍ଲୁତ ହେଉଛି, କଣ୍ଠ କୋହଗ୍ରସ୍ତ ହେଉଛି। ସତରେ ଇଏ ସମଗ୍ର ଜଗତର ମୂଳ ଆଧାର ହେଉଛନ୍ତି ରାମ। ରାମଙ୍କୁ କେବେ ଧର୍ମ ଭିତରେ ବାଣ୍ଟି ହେବ ନାହିଁ। ସେମିତି ଜନୈକ 70 ବର୍ଷର ଗ୍ରାମବାସୀ ଥିଲେ, ତାଙ୍କ ବୟସ ଥିଲା 70 ବର୍ଷ, ସୁବାନ ମିଆଁ। ସୁବାନ ମିଆଁ କହିଲେ ଖୋର୍ଦ୍ଧା ଅଞ୍ଚଳରେ ସମସ୍ତେ ଜାଣନ୍ତି। ସୁବାନ ମିଆଁ ମଧ୍ୟ ମୁସ୍ତାକ ଅହମ୍ମଦ ଖାନଙ୍କର ମୁଖାର ବିନ୍ଦୁ ରାମ କଥାକୁ ଶୁଣିକିରି ଅଭିଭୂତ ହେଉଛନ୍ତି। ସେଦିନ ପ୍ରସଙ୍ଗ ଥିଲା ଶୂର୍ପଣଖାର ନାସା ଛେଦନ, ଆଉ ଭଞ୍ଜ ରାମାୟଣର ସ୍ୱତନ୍ତ୍ର ଭାବରେ ସେ ଯେଉଁ ଭଙ୍ଗ, ସଭଙ୍ଗ ଏବଂ ଅଭଙ୍ଗ ଶ୍ଲେଷକୁ ପ୍ରୟୋଗ କରି ଯେଉଁ ପଦ ରଚନା କରିଥିଲେ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଯେତେବେଳେ ଏ ପଦକୁ ମୁସ୍ତାକ ଅହମ୍ମଦ ଖାନ ଗ୍ରାମବାସୀମାନଙ୍କୁ ବୁଝାଉଛନ୍ତି, ତାକୁ ଶୁଣିବା ଫଳରେ ବିହଳିତ ହେଇଛନ୍ତି ସୁବାନ ମିଆଁ। ନା କ'ଣ ସେ ପଦ? ରାମଙ୍କ ଭାବରେ ଲକ୍ଷ୍ମଣ କହୁଛନ୍ତି, ଲକ୍ଷ୍ମଣଙ୍କୁ ସେ କହୁଛନ୍ତି, ଲକ୍ଷ୍ମଣ ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନ ନକର ଆଲିଙ୍ଗନକୁ। ହେ ବାବୁ ଲକ୍ଷ୍ମଣ, ଇଏ ଯେଉଁ ଯୋଷା ଆସିଛି, ଯେଉଁ ସ୍ତ୍ରୀ ଆସିଛି, ତାର ବିହର କାନ, ତା କାନକୁ କାଟିଦିଅ, ହରଣ କରିଦିଅ, ନକର ଆଲିଙ୍ଗନକୁ, ଆଉ ତାକୁ ନାକ ସୁଖରୁ ବଞ୍ଚିତ କର। ମାନେ ତାର ନାକ ଏବଂ କାନ ଦୁଇଟା ଯାକ କାଟିଦିଅ ଏବଂ ତାକୁ କାନନରେ ବିହାର କରନି, ତାକୁ ଧରିକିରି କୁଆଡ଼େ ବୁଲନି, ତାର ନାସା ଏବଂ କର୍ଣ୍ଣ ଛେଦନ କର। କିନ୍ତୁ ଯେତେବେଳେ ଶୂର୍ପଣଖା ତାକୁ ପାଠ କଲା, ତାକୁ ଅନୁଭବ ହେଲା, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ସୁନ୍ଦର ଭାବରେ ସଭଙ୍ଗ ଶ୍ଲେଷକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି କବି ସମ୍ରାଟ ଭଞ୍ଜ, ତାକୁ ମୁସ୍ତାଦ ଅହମ୍ମଦ ଖାଁ ବୁଝାଉଛନ୍ତି। ଅସୁରୁଣୀ ଭାବିଲା, ମାନେ ଶୂର୍ପଣଖା ଭାବିଲା ଯେ ଭଗବାନ ରାମ ଲେଖିଛନ୍ତି ଲକ୍ଷ୍ମଣ ନିମନ୍ତେ। ହେ ବାବୁ ଲକ୍ଷ୍ମଣ, ଇଏ ଯେଉଁ ଯୋଷା ଅଛି, ଯେଉଁ ସ୍ତ୍ରୀ ଅଛି, ଇଏ ନାକ ଶିରି ଯୋଗ୍ୟ। ନାକ କହିଲେ ସ୍ୱର୍ଗକୁ ବୁଝା ଯାଇଥାଏ। ଇଏ ସ୍ୱର୍ଗ ଶିରି ପାଇବାକୁ ଯୋଗ୍ୟ। ୟାକୁ ବିହର କାନନ କର ଆଲିଙ୍ଗନକୁ, ୟାକୁ ଆଲିଙ୍ଗନ କରି କାନନ ମାନେ ଜଙ୍ଗଲରେ ବିହାର କର। ଅସୁରୁଣୀ ବୁଝିଲା ଭଞ୍ଜଙ୍କ ଭାବାନୁସାରେ ଇଏ ଲକ୍ଷ୍ମଣକୁ ଭଗବାନ ରାମ ନିର୍ଦ୍ଦେଶ କରୁଛନ୍ତି, ମୋତେ ଧରିକି ଲକ୍ଷ୍ମଣ କାନନରେ ବୁଲିବେ ଏବଂ ମୋତେ ସ୍ୱର୍ଗ ସୁଖ ପ୍ରଦାନ କରିବେ। ହେଲେ ଲକ୍ଷ୍ମଣ ବୁଝିଲେ, ଆହା ଅତି ସୁନ୍ଦର ଭାବରେ ତାଙ୍କୁ ରାମଭଦ୍ର କହୁଛନ୍ତି, ରାମଚନ୍ଦ୍ର କହୁଛନ୍ତି, ବଡ଼ ଭାଇ ରଘୁନାଥ କହୁଛନ୍ତି, ଇଏ ଅସୁରୁଣୀ ଆସିଛି, ଇଏ ଯୋଷା ଆସିଛି, ୟାର ନାକ କନକୁ ଛେଦନ କରିବି ଏବଂ ୟାକୁ ଆଲିଙ୍ଗନ କରିବି ନାହିଁ। ବିହର କାନ ନକର ଆଲିଙ୍ଗନକୁ, ୟାକୁ ଆଲିଙ୍ଗନ କରିବି ନାହିଁ। ଦର୍ଶକ ବନ୍ଧୁ, କବି ସମ୍ରାଟ ଭଞ୍ଜଙ୍କର ସ୍ୱତନ୍ତ୍ର ଭଞ୍ଜ ଭାରତୀର ବୈଦେହୀଶ ବିଳାସର ଇଏ ଭାବକୁ ଶୁଣି ସେ ଅଭିଭୂତ ହେଇଗଲେ। ଆହା, ଏଇ ଯେଉଁ ବାକ୍ଚାତୁରୀ, ଏଇ ଯେଉଁ ଶବ୍ଦର ପ୍ରଳମ୍ବନ, ଯେଉଁ ଶବ୍ଦର ଗୁମ୍ଫନ କରିଛନ୍ତି ଭଗବାନ ରାମଚନ୍ଦ୍ର, ଯାହା ଦୁଇ ପ୍ରକାର ଅର୍ଥ ବୁଝାଗଲା। ଲକ୍ଷ୍ମଣ ବୁଝୁଛନ୍ତି ଯେ ମୋତେ ଇଏ ଅସୁରୁଣୀର ନାକ କାନ ଛେଦନ କରିବାକୁ ପଡ଼ିବ, ଆଉ ଶୂର୍ପଣଖା ବୁଝୁଛି ଭଗବାନ ରାମ ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ କରୁଛନ୍ତି ମୋତେ ଧରି ବୁଲିବାକୁ ପଡ଼ିବ। ଏଇ ଯେଉଁ ଶବ୍ଦର ଦୋଦୁଲ୍ୟମାନ ଅବସ୍ଥା, ଯାହା ଦୁଇ ପ୍ରକାର ଭଙ୍ଗୀରେ ଦୁଇ ଜଣ ବୁଝୁଛନ୍ତି, ତାକୁ ଦେଖିକିରି, ତାକୁ ଶୁଣିକିରି, ରାମଙ୍କର ଭାବକୁ ଦୁଇ ଜଣଙ୍କ ନିମନ୍ତେ ଭିନ୍ନ ଢଙ୍ଗରେ ଶ୍ରବଣ କରିକିରି, ଏ ଶବ୍ଦ ଚାତୁରୀକୁ ଶ୍ରବଣ କରି ଭାବର ଭଙ୍ଗିମାରେ ପ୍ରଭାବିତ ହେଇକିରି ଅଦ୍ଭୁତ ଭାବରେ ଆନନ୍ଦ ଲାଭ କଲେ ସୁବାନ ମିଆଁ ଏବଂ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ପ୍ରଭୁ କ'ଣ ନ କରିପାରନ୍ତି? କାହାକୁ କେଉଁ ପ୍ରକାର ସମ୍ବୋଧନ କରି ନିଜ କାମକୁ ହାସଲ କରିଦିଅନ୍ତି ଆଉ ଏ ସଂସାରରୁ ଅସୁର ଶକ୍ତିକୁ ବିନାଶ କରନ୍ତି। ଏ ପ୍ରକାର ଭାବ ତାଙ୍କ ହୃଦୟକୁ ଆନ୍ଦୋଳିତ କଲା। ସେ ଆନନ୍ଦିତ ହେଲେ ସେ ଭାବରେ, ମୋ ପ୍ରଭୁ ରାମଚନ୍ଦ୍ର କେଉଁ ପ୍ରକାର ଶବ୍ଦ ପ୍ରୟୋଗ କରି ଦୁଇ ଜଣଙ୍କୁ ପ୍ରଭାବିତ କଲେ ଆଉ ଦୁଇ ଜଣଙ୍କୁ ଦୁଇ ଜଣଙ୍କ ଭାବରେ ଭାବିତ କରାଇଲେ, କାହାକୁ ମଧ୍ୟ ନିରାଶ କଲେ ନାହିଁ। ଲକ୍ଷ୍ମଣଙ୍କୁ ଲାଗିଲା ଭଗବାନ ମୋତେ ନିର୍ଦ୍ଦେଶ କରୁଛନ୍ତି ଅସୁରୁଣୀକୁ ବିନାଶ କରିବା ନିମନ୍ତେ, ଆଉ ଶୂର୍ପଣଖାକୁ ଲାଗିଲା ଭଗବାନ ମୋତେ ନିର୍ଦ୍ଦେଶ କରୁଛନ୍ତି ଲକ୍ଷ୍ମଣଙ୍କ ମାଧ୍ୟମରେ ଆଲିଙ୍ଗନ ସୁଖ ପ୍ରଦାନ କରିବା ନିମନ୍ତେ। ଏ ଶବ୍ଦ ଚାତୁରୀରେ ସେ ଆନନ୍ଦିତ ହେଇ ଏତେ ମାତ୍ରାରେ ବିହ୍ୱଳ ହେଇଗଲେ ଯେ, ଖୁସି ହେଇଗଲେ ଯେ ମୁହଁରୁ ବାହାରି ପଡ଼ିଲା ତୋବା ତୋବା, ରାମ ରାମ, ହାୟ ରାମ। ଏତିକି କହିଛନ୍ତି ଦର୍ଶକ ବନ୍ଧୁ, ତାଙ୍କର ହୃଦୟ ପଞ୍ଜୁରୀ ଛାଡ଼ିକିରି ପ୍ରାଣପକ୍ଷୀ ଉଡ଼ିଗଲା। ସେଇଠି ଟଳି ପଡ଼ିଲେ ମସଜିଦ ଭିତରେ। ଭାବିଲେ, ଜନ୍ମ ଜନ୍ମାନ୍ତର ଧରି ଭକ୍ତମାନେ, ଭାବୁକମାନେ, ମହାପୁରୁଷମାନେ, ମହାତ୍ମାମାନେ ଭଜନ କରୁଛନ୍ତି, ରାମ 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 କରୁଛନ୍ତି, କାହିଁକି ନା ଅନ୍ତେ ମତି ସାଗତି, ଅନ୍ତ ସମୟରେ ରାମଙ୍କ ନାଁ ଟିକେ ମୁହଁରୁ ବାହାରି ପଡ଼ିବ। ଅଥଚ ଏ ଯବନ ମ୍ଳେଚ୍ଛ ପତିତ, କୌଣସି ପ୍ରକାର ଜନ୍ମାନ୍ତରୀୟ ସଂସ୍କାର ନାହିଁ। କିନ୍ତୁ ଦେଖନ୍ତୁ ରାମ କଥାର କି ଅଦ୍ଭୁତ ପ୍ରଭାବ। ରାମ କଥାକୁ ମସଜିଦରେ ଶୁଣୁ ଶୁଣୁ ଭଗବାନ ରାମଙ୍କ ନିମନ୍ତେ ଏ ପ୍ରକାର ଭାବ ତାଙ୍କ ହୃଦୟରେ ଉଚ୍ଛ୍ୱାସ ସୃଷ୍ଟି ହେଲା ଯେ ରାମ ରାମ ଉଚ୍ଚାରଣ କରି ହାୟ ରାମ ହାୟ ରାମ କହିକିରି ମସଜିଦ ଭିତରେ ଟଳି ପଡ଼ିଲେ। ରାମଙ୍କର ଚିନ୍ତନରେ ଅଛନ୍ତି, ରାମ କଥା କର୍ଣ୍ଣରେ ଶ୍ରବଣ କରିଛନ୍ତି, ଆଉ ରାମ ନାମ ମୁହଁରୁ ବାହାରିଲା। ଆଉ ତାପରେ ହିଁ ରାମଙ୍କର ଭାବରେ, ରାମଙ୍କ ଲୀଳାରେ, ରାମଙ୍କର କଥାରେ ନିରତ ହେଇଗଲେ ଆଉ ସେଇଠି ଟଳି ପଡ଼ିଲେ। ଭାବିଲେ ଭଗବାନଙ୍କର କି ଅଦ୍ଭୁତ କୃପା। ଦର୍ଶକ ବନ୍ଧୁ, ଆପଣ ଆଜି ମଧ୍ୟ ମୁସ୍ତାକ ଅହମ୍ମଦ ଖାନକୁ ଭେଟିପାରିବେ କେରଙ୍ଗ ଗାଁରେ, ଆଉ ତାଙ୍କୁ ଟିକେ ଭାବକୁ ଶୁଣି ଅଭିଭୂତ ହେଇପାରିବେ। ଆଜି ବି ସେ କଥାକୁ ମନେ ପକାଇ ସେ ବିହ୍ୱଳ ହେଇଯାଆନ୍ତି। ସତରେ ଭଗବାନ କୃପା କାହା ପ୍ରତି କେମିତି। ଭଗବାନ ଆମକୁ ମଧ୍ୟ ଦୟା କରନ୍ତୁ, ଆମର ଅନ୍ତ ସମୟରେ କେବଳ ତାଙ୍କର ନାମ, ତାଙ୍କର ରୂପ, ତାଙ୍କ ଲୀଳା ଏବଂ ତାଙ୍କ ଧାମରେ ଆମେ ନିମଗ୍ନ ରହୁ। ଶରୀର ଏବଂ ସଂସାର ପ୍ରତି ଆମର ଆସକ୍ତି ନ ରହୁ। ଏତିକି ହିଁ ମଣିମାଙ୍କ ଚରଣାର ବିନ୍ଦରେ ଅଳି। ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁ ମନ ଭରି ଭଲ ପାଉଥାନ୍ତୁ, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁ ନାହିଁ। ଏହି ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।